ନମସ୍କାର ବନ୍ଧୁଗଣ, ମୁଁ ସୁଶୋଭିତ ଆପଣମାନଙ୍କୁ ଏହି ଓରାଲ ବାଇବଲ ଷ୍ଟୋରି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରେ। ଆପଣ କ'ଣ ଏହି ଜଗତ ଓ ମନୁଷ୍ୟର ସୃଷ୍ଟି ବିଷୟରେ ଜାଣିଛନ୍ତି କି? ବର୍ତ୍ତମାନ ଆପଣ ଜଗତ ଓ ମନୁଷ୍ୟର ସୃଷ୍ଟି ବିଷୟରେ କାହାଣୀ ଶୁଣନ୍ତୁ। ଆରମ୍ଭରେ ଈଶ୍ୱର ସମଗ୍ର ଜଗତ ସୃଷ୍ଟି କଲେ ଏବଂ ସେଠାରେ ସେ ପୃଥିବୀ ଓ ଆକାଶ ସୃଷ୍ଟି କଲେ ଏବଂ ସେ ସମସ୍ତ ପ୍ରକାର ଗଛଲତା, ପଶୁପକ୍ଷୀ, ସମୁଦ୍ର, ପାହାଡ଼, ପର୍ବତ ଏବଂ ଆମ ଚାରିପାଖରେ ଦେଖିପାରୁଥିବା ସୁନ୍ଦର ପ୍ରକୃତିକୁ ସୃଷ୍ଟି କଲେ। ସେ ଏହି ସମସ୍ତ ବିଷୟ କେବଳ କଥାରେ କହି ସୃଷ୍ଟି କଲେ ଏବଂ ସେହି ସବୁ ଏହି ଜଗତରେ ସ୍ଥାପନ ହୋଇ ରହିଲା। ଯେତେବେଳେ ଈଶ୍ୱର ଏହି ସମସ୍ତ ବିଷୟ ସୃଷ୍ଟି କରିଲେ, ସେତେବେଳେ ସେ କହିଲେ, ବର୍ତ୍ତମାନ ମୁଁ ମନୁଷ୍ୟକୁ ତିଆରି କରିବି ଏବଂ ଏହି ମନୁଷ୍ୟ ପୃଥିବୀରେ ମୋର ପ୍ରତିନିଧି ହେବ। ତାପରେ ଈଶ୍ୱର ଭୂମିରୁ କିଛି ମାଟି ନେଇ ପୁରୁଷକୁ ତିଆରି କଲେ। ତାପରେ ସେ ତାର ନାକରେ ଶ୍ୱାସବାୟୁ ଫୁଙ୍କି ଦେଲେ ଏବଂ ସେହି ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ତାପରେ ଈଶ୍ୱର ସେହି ଲୋକର ନାମ ଆଦମ ବୋଲି ରଖିଲେ। ତାପରେ ଈଶ୍ୱର ବହୁତ ସୁନ୍ଦର ସୁନ୍ଦର ଗଛଲତା ଥିବା ଏକ ବଗିଚା ତିଆରି କଲେ ଏବଂ ଈଶ୍ୱର ମନୁଷ୍ୟକୁ ସେହି ବଗିଚାରେ କାମ କରିବାକୁ ଏବଂ ତାର ଯତ୍ନ ନେବା ପାଇଁ ରଖିଲେ। ଏବଂ ବଗିଚାର ମଝିରେ ଈଶ୍ୱର ଏକ ବିଶେଷ ଗଛ ରଖିଲେ। ଏହା ଭଲ ଓ ମନ୍ଦର ଜ୍ଞାନ ଦେବାର ଗଛ ଥିଲା। ତାପରେ ଈଶ୍ୱର ସେ ମନୁଷ୍ୟକୁ କହିଲେ, ଶୁଣ, ତୁମେ ଏହି ବଗିଚାରେ ଥିବା ସମସ୍ତ ଗଛର ଫଳ ଖାଇପାରିବ, କିନ୍ତୁ ଏହି ବିଶେଷ ଗଛର ଫଳ, ଯାହା ଭଲ ଓ ମନ୍ଦର ଜ୍ଞାନ ଦିଏ, ସେହି ଗଛର ଫଳ ଖାଇବ ନାହିଁ। ଯଦି ତୁମେ ସେହି ଗଛରୁ ଫଳ ଖାଇବ, ତେବେ ତୁମେ ନିଶ୍ଚିତ ମରିବ। ତାପରେ ଈଶ୍ୱର କହିଲେ, ମନୁଷ୍ୟ ଏକାକୀ ରହିବା ଭଲ ନୁହେଁ। ମୁଁ ତାଙ୍କ ପାଇଁ ଏକ ଉପଯୁକ୍ତ ସଙ୍ଗିନୀ ତିଆରି କରିବି। ତାପରେ ଈଶ୍ୱର ମନୁଷ୍ୟକୁ ଗଭୀର ନିଦରେ ଶୁଆଇଲେ ଏବଂ ଯେତେବେଳେ ସେ ଶୋଇଥିଲା, ସେତେବେଳେ ସେ ତାର ଏକ ପଞ୍ଜରା ହାଡ଼ ବାହାର କଲେ। ତାପରେ ଈଶ୍ୱର ସେହି ପଞ୍ଜରା ହାଡ଼ରୁ ଏକ ସ୍ତ୍ରୀ ସୃଷ୍ଟି କଲେ। ଯେତେବେଳେ ପୁରୁଷ ଉଠିଲା ଏବଂ ସେ ସ୍ତ୍ରୀକୁ ଦେଖିଲା, ସେ କହିଲା, ହଁ, ଏଥର ହେଲା। ଇଏ ମୋର ପ୍ରକୃତ ଜୀବନସାଥୀ ଏବଂ ମୋର ଶରୀର ଅଟେ। ତାପରେ ଆଦମ ତାଙ୍କର ନାମ ହବା ବୋଲି ରଖିଲେ, ଯାହାର ଅର୍ଥ ଜୀବନ। ସେତେବେଳେ ଆଦମ ଏବଂ ତାଙ୍କ ସ୍ତ୍ରୀ ଉଲଗ୍ନ ଥିଲେ, କିନ୍ତୁ ସେମାନେ ଲାଜ କରୁନଥିଲେ। ଏହିପରି ଈଶ୍ୱର ପୁରୁଷ ଏବଂ ସ୍ତ୍ରୀ ସୃଷ୍ଟି କଲେ ଏବଂ ସେ ପୃଥିବୀରେ ତାଙ୍କର ପ୍ରତିନିଧି ହେବା ଉଦ୍ଦେଶ୍ୟରେ ଉଭୟଙ୍କୁ ସୃଷ୍ଟି କରିଲେ। ଆଉ ସେ ସୃଷ୍ଟି କରିଥିବା ସମସ୍ତ ବିଷୟକୁ ଦେଖିଲେ ଏବଂ ଏହା ସମସ୍ତ ଦିଗରେ ଉତ୍ତମ ଥିଲା। ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ସୃଷ୍ଟିର କାହାଣୀ ଶୁଣିଲେ। ଏହା ଆପଣମାନେ ପବିତ୍ର ବାଇବଲର ଆଦି ପୁସ୍ତକ 1 ଏବଂ 2 ପର୍ବରେ ପାଇପାରିବେ। ବର୍ତ୍ତମାନ ମୁଁ କାହାଣୀରୁ ଶିଖିପାରୁଥିବା କେତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ହାଇଲାଇଟ୍ କରିବାକୁ ଚାହେଁ। ଏହି କାହାଣୀ ଅନୁସାରେ ଆମେ ଜାଣିପାରୁଛୁ, ଈଶ୍ୱର ଏହି ଜଗତର ଓ ମନୁଷ୍ୟର ସୃଷ୍ଟିକର୍ତ୍ତା ଅଟନ୍ତି। ମନୁଷ୍ୟକୁ ତିଆରି କରିବା ପୂର୍ବରୁ ମନୁଷ୍ୟ ପାଇଁ ଆବଶ୍ୟକ ସମସ୍ତ ବିଷୟ ତିଆରି କଲେ। ମନୁଷ୍ୟକୁ ସେ ତାଙ୍କର ପ୍ରତିନିଧି ଭାବରେ ତିଆରି କଲେ। ଆମେ ସମସ୍ତେ ଜଗତରେ ଈଶ୍ୱରଙ୍କର ପ୍ରତିନିଧି ଅଟୁ। ଆମେ କ'ଣ ଏହି ଜଗତରେ ଈଶ୍ୱରଙ୍କର ପ୍ରତିନିଧି ଭାବରେ କାର୍ଯ୍ୟ କରୁଅଛୁ କି? ଆପଣମାନେ ଏହି ବିଷୟରେ ଚିନ୍ତା କରି ଦେଖନ୍ତୁ। ଈଶ୍ୱର ମନୁଷ୍ୟକୁ ନିଜର ହାତରୁ ତିଆରି କରିଛନ୍ତି। ଏହା ମନୁଷ୍ୟ ପ୍ରତି ଈଶ୍ୱରଙ୍କର ଯତ୍ନ ଏବଂ ପ୍ରେମକୁ ପ୍ରକାଶ କରେ। ଈଶ୍ୱର ପୁରୁଷର ପଞ୍ଜରା ହାଡ଼ରୁ ପୁରୁଷ ପାଇଁ ଏକ ସ୍ତ୍ରୀ ତିଆରି କଲେ ଏବଂ ସେହି ସ୍ତ୍ରୀକୁ ଦେଖି ପୁରୁଷ ବହୁତ ଖୁସି ହେଲା। ଆରମ୍ଭରୁ ଏହା ଈଶ୍ୱରଙ୍କର ଇଚ୍ଛା ଯେ ପୁରୁଷ ଏବଂ ସ୍ତ୍ରୀ ପରସ୍ପରକୁ ପ୍ରେମ କରି ଖୁସିରେ ରୁହନ୍ତୁ। ଈଶ୍ୱର ପୁରୁଷ ଓ ସ୍ତ୍ରୀ ଉଭୟଙ୍କୁ ତାହାଙ୍କର ପ୍ରତିନିଧି ଭାବରେ ସୃଷ୍ଟି କରିଛନ୍ତି। ଆପଣ କାହାଣୀ ବାରମ୍ବାର ଶୁଣିବା ଦ୍ୱାରା ଅନେକ ବିଷୟ ଶିଖିପାରିବେ। କାହାଣୀରୁ ଆମେ ଜାଣିପାରୁଛୁ ଯେ ଆଦମ ଓ ହବା ସେ ବଗିଚାରେ ବହୁତ ଆନନ୍ଦରେ ଅଛନ୍ତି। ସେମାନେ କ'ଣ ସେମିତି ହିଁ ସବୁବେଳେ ଆନନ୍ଦରେ ରହିବେ ନା ସେମାନଙ୍କର ଏହି ଆନନ୍ଦ ଦୁଃଖରେ ପରିଣତ ହେବ? ଏହି ବିଷୟ ଜାଣିବା ପାଇଁ ପରବର୍ତ୍ତୀ କାହାଣୀ ଶୁଣନ୍ତୁ। ଯଦି ଆପଣଙ୍କୁ ଏହି କାହାଣୀ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ କାହାଣୀର ନୋଟିଫିକେସନ୍ ପାଇପାରିବେ।